ହେଲୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଏବେ ଡିଜେ ରୟାଲୱେ ପାଖରେ। ରୟାଲୱେରେ ଏବେ ସାଉଣ୍ଡ ଟେଷ୍ଟ ହେବାକୁ ଯାଉଛି। ଚାଲନ୍ତୁ ଦେଖିବା, କାଲିଠୁ ତାଙ୍କର ପ୍ରୋଗ୍ରାମ୍ ଷ୍ଟାର୍ଟ ହୋଇଯାଉଛି, ତ ଚାଲନ୍ତୁ ଦେଖିବା ତାଙ୍କର ସାଉଣ୍ଡ ଟେଷ୍ଟ କେମିତି ହେଉଛି। ଆଜି କିଛି ଅଛି ନୂଆ ଜିନିଷ ଲାଗିଛି କହୁଥିଲେ, ତ ଭିଡ଼ିଓ ଦେଖିଲା ପରେ ଜାଣିପାରିବା କ'ଣ କ'ଣ ଲାଗିଛି ନା କ'ଣ। ତ ଚାଲନ୍ତୁ ଦେଖିବା, ଏଇଟା କ'ଣ ପଛରେ ଗାଡ଼ି ଆଗରେ ରେଡ଼ି ହୋଇଯାଇଛି, ତ ସାଉଣ୍ଡ ଟେଷ୍ଟ ହେବ, ଚାଲନ୍ତୁ ଦେଖିବା। ଲେଟ୍ସ ଗୋ। ସ୍ପେଶିଆଲ ସାଉଣ୍ଡ ଟେଷ୍ଟ, ଚାଲନ୍ତୁ ଦେଖିବା। ଲେକିନ୍